ସକାଳୁ ସକାଳୁ ବୋଉକୁ କହିଲି, ବୋଉଲୋ, ଶାଗ ଖରଡ଼ା ଟିକେ କରନ୍ତୁନି। ବୋଉ କହିଲା, ଠିକ୍ ଅଛି, ତୁ ଯା ଶାଗ ନେଇ ଆସିବୁ, ମୁଁ ଶାଗ ଖରଡ଼ା କରିଦେବି ଆଉ ପଖାଳ ଖାଇକି ତୁ ଯିବୁ। ସେଠୁ ମୁଁ ଶାଗ ଟିକେ ନେଇ ଆସିଲି। ବୋଉ ତାକୁ କାଟି କୁଟାକି ବାଛିଦେଲା। ବାଛି ଦେଇକି ତାକୁ ମୁଁ ଧୋଇବାକୁ ପାଣିରେ ପକାଇଦେଲି। ତାକୁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ବୋଉ ତାକୁ କାଟିଦେଲା। କାଟି ଦେଇକି ତାପରେ ସେଥିରେ ବିଭିନ୍ନ ପ୍ରକାର ଶାଗରେ ଶାଗ ଖରଡ଼ା ହୁଏ, କିନ୍ତୁ ଆମ ଖାଲି ଆଜି ଏଇ ଶାଗରେ କରିଛି। ତା ସହିତ ପକେଇଛି ଜହ୍ନି ଆଉ କଖାରୁ। ଦେଖନ୍ତୁ ଆପଣ, ଜହ୍ନି ଆଉ କଖାରୁ କେମିତି ମୋ ବୋଉ ପକେଇ କରିଛି। କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଏଇଟା ହେଲା ମୋ ଜେଜେମା କରେ, କ୍ଷୀର ପକେଇକି କରେ। ଆପଣମାନେ ଦେଖନ୍ତୁ, ଜାଣିବେ ଯେ କେମିତି କ୍ଷୀର ପକେଇକି ଶାଗ କରାହେଉଛି। ଆମ ଘରେ ଏମିତି ହୁଏ। ଏଠି ବୋଉ ଜହ୍ନି ଚୁନଚୁନାକି କାଟି ଦେଇଛି, ତାପରେ କଖାରୁ ଟିକେ କାଟିଦେଲା। କାଟି ସାରିଲା ପରେ ଭଲସେ ଟିକେ ପରିବା ପତ୍ର ଧୋଇଦେଲି। ଧୋଇ ଦେଇକି ଟିକେ ଆମେ ଏବେ ବିରି ଚାଉଳ ଟିକେ ଭଲସେ ଭାଜିଦେବା। ଭାଜି ଦେଇକି ତା ଗୁଣ୍ଡ କରିକି ସେଥିରେ ଦେବା। ଶାଗ ଖରଡ଼ା କରିବା ନା, ସେଥିପାଇଁ ମୋ ଜେଜେମା ସକାଳୁ ସକାଳୁ ଉଠିକି ସବୁ ପ୍ରକାର ଶାଗ ଆଣିକି ଖରଡ଼ା କରେ। ଏଠି ବୋଉ ଖାଲି ଟିକେ ପାଣି ଦେଇକି ତାକୁ ଲୁଣ ଟିକେ ଦେଇକି ସିଝେଇ ଦେଇଛି ଶାଗକୁ। ତାପରେ ସିଝେଇ ସାରିଲା, ଅଳ୍ପ ସିଝିଲା ପରେ ବାହାରିଲା, ବାହାର କରିଦେଲା। ତାପରେ ରସୁଣ ଟିକେ ଛଡ଼େଇ ଦେଲା। ମୁଁ ବସିକି ଛେଚିଦେଲି ରସୁଣ, କଞ୍ଚା ଲଙ୍କା ଛେଚାଇ ଛେଚିଦେଲି। ତାପରେ ବୋଉ ଏଠି ଏବେ ଶାଗ ପଘାରିବ, ମାନେ ଶାଗ ଖରଡ଼ିବ। ତେଲ ଟିକେ ପକାଇଦେଲା। ତେଲରେ ଟିକେ ସୋରିଷ ପକାଇଦେଲା। ସୋରିଷ ଫୁଟିଗଲା ପରେ ତାକୁ ଟିକେ ରସୁଣ ଯେଉଁ କଞ୍ଚା ଲଙ୍କା ଛେଚା ଥିଲା, ତାକୁ ଟିକେ ପକାଇଦେଲା। ତାପରେ ତାକୁ ଭାଜିକି ତା ଦେହରେ ଶାଗ ଟିକେ ପକାଇଦେଲା, ମାନେ ଶାଗ ଯେଉଁ ଥିଲା ପକାଇଲା। ଶାଗକୁ ପକାଇ ସାରିଲା ପରେ ସେ ଯେଉଁ ସିଝା ପରିବା ଥିଲା, ତାକୁ ବି ସେଥିରେ ପକାଇଦେଲା। ତାକୁ ଘୋଡ଼େଇ ଦେଲା ସିଝିବା ପାଇଁ। ସିଝି ସାରିଲା ପରେ ତାକୁ ଏମିତି ଟିକେ ଘୋଟି ଦେଲା ଭଲସେ। ଭଲସେ ଘୋଟି ଦେଲା ପରେ ସାଙ୍ଗେ ଅଳ୍ପ ଟିକେ ସମୟ ଲାଗିବ। ଘୋଟି ଦେଲା ପରେ ତାପରେ ସେଠି ଯେଉଁ ବିରି ଚାଉଳ ଗୁଣ୍ଡ କରିକି ରଖିଥିଲା, ଭାଜି ଯେଉଁ ରଖିଥିଲା, ତାକୁ ଗୁଣ୍ଡ କରିଥିଲା, ତାକୁ ପକାଇଦେଲା। ଏଠି ଗୁଣ୍ଡ ପକାଇ ସାରିଲା ପରେ ତାପରେ ଏଠି କ୍ଷୀର ପକାଇଲା। ଏଇଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା କ୍ଷୀର। ବହୁତ ହି ଟେଷ୍ଟି ଲାଗିବ, ମାନେ କ୍ଷୀର କ୍ଷୀର ଗନ୍ଧେଇବନି, କିନ୍ତୁ ବହୁତ ଭଲ ଲାଗିବ। ତାପରେ ଆମେ ଏଇଠି ଶାଗ ବାଢ଼ି ଦେଲୁ। ବାଢ଼ିକି ମୁଁ ପଖାଳ ଖାଇବି ବୋଲି ବୋଉ ପୋଡ଼ି ଦେଇଥିଲା ବାଇଗଣ, ଟମାଟୋ ଆଉ ସାରୁ ସିଝା, ଆଳୁ ସିଝା। ଏଇଠି ମୁଁ ପଖାଳ ବାଢ଼ିଦେଲି ଖାଇବା ପାଇଁ। ମୋ ସାଙ୍ଗରେ ମୋ ପୁଅ ଖାଉଛି। ଦେଖନ୍ତୁ ସେ ଏବେ କ'ଣ ଖାଇବ, କ'ଣ କହିବ ପୁଅ। ଟେଷ୍ଟି। ହଉ, ରହିଲି, ବାଏ।